ହ୍ୟାଲୋ ଗାଇସ୍, ମୁଁ ଏବେ ବାହାରି ଯାଉଛି, ଫ୍ରେଶ୍ ହେଇକି ରେଡ଼ି ହେଉଛି ଡେଲି ରୁଟିନ୍ ଭଳି। ଏବେ ମୁଁ ମୋର ଫେଭରେଟ୍ କ୍ରିମ୍ ଗୋଟେ ଲଗାଉଛି, ମଇଶ୍ଚରାଇଜର୍ କ୍ରିମ୍ ମାମାଅର୍ଥର। ଆଣ୍ଡ ତାପରେ ବିନ୍ଦି ଲଗେଇବି, କାହିଁକିନା ମୁଁ ବିବାହିତ ନାରୀ, ବିନ୍ଦି ତ ମେନ୍। ତାପରେ ମ୍ୟାଚିଂ ଚୁଡ଼ି ପିନ୍ଧୁଛି ଶାଢ଼ୀ ସହିତ, ନହେଲେ କ'ଣ ଭଲ ଲାଗିବ କି? ମୋ ହଜବେଣ୍ଡକୁ ଟିକେ ସଜବାଜ ହେଇକି ରହିଲେ ଭଲ ଲାଗେ, ତ ସେଥିପାଇଁ ଟିକେ ସଜ ହେବାକୁ ପଡ଼ୁଛି। ତାପରେ ଲଗେଇବି ସିନ୍ଦୁର, ଯେଉଁଟାକି ମୋ ପାଇଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ମଥାରେ ଟିକେ ଲଗିଆ ହୁଏ, ତାପରେ ବେକରେ ଟିକେ, ହାତରେ ଟିକେ, ଜାଣିଥିବେ ତ ଆପଣ। ଆଉ ତାପରେ ଟିକେ ଲିପଷ୍ଟିକ୍ ନ ଲଗେଇଲେ ଲୁକ୍ଟା ଆସେନି ଭଲ, ତ ତାକୁ ପୁରା ଭଲସେ ସେପ୍ ଦେଇକି ଲଗେଇବାକୁ ପଡ଼ିବ, ନହେଲେ ବିଲେଇ ଭଳିଆ ଏପଟକୁ ଟିକେ ସେପଟକୁ ଟିକେ ହେଇଯାଇଥିବ। ଲିପଷ୍ଟିକ୍ଟା ଟିକେ ଲଗେଇକି ଏବେ ପୁରା ରେଡ଼ି ହେଇଗଲି ମୁଁ, ଦେଖନ୍ତୁ। ତାପରେ ରେଡ଼ି ହେଲା ପରେ ଚା ବସେଇବା ପାଇଁ ବାହାରିଲି। ଫାଷ୍ଟ ଚା ସମସ୍ତେ ପିଇବେ ଘର ଲୋକ, ତ କ୍ଷୀରଟା ଫୁଟିଲାଣି। ତାପରେ ମୋର ଅଲଗା ବି କାମ ଅଛି, ଟିକେ ଚାହା ପତି ପକାଇ ଦେଇକି ଗଲେ ଭଲସେ ଫୁଟୁଥିବ, ମୁଁ ମୋର ଲୁଗାପଟା ଶୁଖାଶୁଖି କରିକି ଆସିବି। ଦେଖନ୍ତୁ 7:30 ଟାଇମ୍, କେତେ ଜୋରସେ ଖରା ହେଉଛି ଭୁବନେଶ୍ୱରରେ। ଆମର ତ ଏପଟେ ସବୁ ଜଲ୍ଦି ହିଁ ଉଠିଯାଆନ୍ତି। ମୁଁ ଲୁଗାପଟା ଶୁଖେଇବା ପୂର୍ବରୁ ଅଲରେଡ଼ି ଆମ ପାଖ ଛାତ ଉପରେ ବି ସମସ୍ତେ ଶୁଖେଇ ସାରିଲେଣି। ଦେଖିଲେ? ତାପରେ ଶୁଖିଆ ଶୁଖି କରିକି ମୁଁ ଘରକୁ ଆସିକି ଦେଖେ ତ ମୋର ଚା ଭଲସେ ଫୁଟିଗଲାଣି। ଚିନି ଟିକେ ପକାଇଦେଲି, ଗୋଲମରିଚ ବି ପକାଏ, ଗୋଲମରିଚ ତ ଆଜି ନାହିଁ, ସରିଯାଇଛି, କ'ଣ କରିବା, ଏମିତି ଆଡ଼ଜଷ୍ଟ କରିଦେବା। ଆଉ ଚାଟା ଭଲସେ ଫୁଟିଗଲା। ଚାଟା ଯେପର୍ଯ୍ୟନ୍ତ ଭଲସେ ନ ଫୁଟିଛି ମୋତେ ଏତେ ଭଲ ଲାଗେନି। ମୁଁ ଏବେ ଚାଟା ଛାଣିଦେଲି। ବୋଉଙ୍କର ମୋର ତ ଚା ପିଉ, କ'ଣ କରିବା, ସେ ପୂଜା କରୁଛନ୍ତି, ତ ମୁଁ ଏକା ଯାଇକି ଚାଟାକୁ ମୋ ରୁମ୍ରେ ଶାନ୍ତିରେ ବସିକି ପିଇଦେଲି। ତାପରେ ଭାତଟା ବସେଇ ଦେଇକି ଏବେ ମୁଁ ମୋର ଟିଫିନ୍ ଟିକେ ଖାଇଦେବି। ଉପମା ତରକାରୀ କରିଥିଲି। ଉପମାରେ ମୋତେ ଚିନି ତ ଭଲ ଲାଗେ, ଆଜି ଟିକେ ତରକାରୀ ଆଣିଦେଲି। ତାପରେ ଖାଇକି ଆସିକି ଦେଖେ ତ ବୋଉ ଏପଟେ କଟାକଟି କଲେଣି ପରିବା ହେରିକା, କ'ଣ ରୋଷେଇ ହେବ ଦ୍ୱିପହର ପାଇଁ। ତାପରେ ମୋ ଗୁଣମନ୍ତ ଝିଅ ଉଠିଗଲେ, ମାମା ମାମା ଡାକିଲେ। ତାପରେ ତାକୁ ଟିକେ ଉଠେଇକି ଧରିଲି, ଆମେ ଟିକେ ମସ୍ତି ମଜା କଲୁ ଦୁଇ ଜଣ। ତାପରେ ତାକୁ ଛା ଦେଖେ ତ ଏପଟେ ବୋଉ ସବୁ କଟାକଟି କରିକି ଥୋଇ ସାରିଲେଣି, ବାଇଗଣ, ଶାଗ, ଏଇଥର କ'ଣ ଗୋଟେ ଆଇଟମ୍ କରିବାକୁ ପଡ଼ିବ। ଆଉ ତାକୁ ଦେଖିକି ଆସିକି ମୋ ରୁମ୍ର ଅବସ୍ଥା ଦେଖନ୍ତୁ କ'ଣ କରିଛନ୍ତି ରାତିରେ। କିଏ ଆଉ, ମୋ ହଜବେଣ୍ଡ ଆଉ ମୋ ଝିଅ, ଆଉ କିଏ। ତାପରେ ଘରଟାକୁ ପୁରା କ୍ଲିନ୍ କରିଦେଲି। କ୍ଲିନ୍ କରିସାରିଲା ପରେ ପୁଣି ଘଣ୍ଟେ ପରେ ପୁଣି ଯିବାକୁ ସେଇଆ ହେଇଯାଇଥିବ। ତାପରେ ୱାର୍ଡ଼ରୋବ୍ରୁ ଆଜି ଦେଖୁ ଦେଖୁ ଏଇ ଜନସନ୍ସର ଏତେ ସାରା ଜିନିଷ ପାଇଲି। ମୋ ଝିଅର ଜନ୍ମ ଟାଇମ୍ରେ ଗିଫ୍ଟେଡ଼ ମିଳିଥିଲା, ବଟ୍ ଦେଖେ ତ ତା'ର କିଛି ଏକ୍ସପାୟାରି ହିଁ ନାହିଁ। ଆଜି ଟିକେ ଇଚ୍ଛା ଥିଲା ପନିର ଟିକେ କରିବାକୁ, ବାପା ଆମର 2ଟା ପନିର ରଖିଥିଲେ, କିନ୍ତୁ ଗୋଟେ ବି ଦେଲେ ନାହିଁ। ତାପରେ ବାଇଗଣ ଟିକେ ଭାଜିକି, ଶାଶୁ ଆମର କହିଥିଲେ ତାକୁ ଭାଜିକି ଚକଟିବା ପାଇଁ, ଟିକେ ଭଜା ହେଇଗଲା। ଭାଜିଲା ଭିତରେ ମୋ ଝିଅ ସେତେବେଳକୁ ଡାକିଲାଣି, ମୁଁ ଖାଇବି, ମୋତେ ଖାଇବାକୁ ଦେ ମାମା, ଖାଇବାକୁ ଦେ ମାମା। ବାଇଗଣଟାକୁ କେବଳ ଭାଜିକି ରଖିଦେଲି। ତାପରେ କାମ ପରେ ହେବ। ତା ପାଇଁ ଆଗ ଖାଇବାକୁ ନ କଲେ ସିଏ ଏ ପୃଥିବୀ ପୁରା ଧ୍ୱଂସ କରିଦେବ। ଆକ୍ଚୁଆଲି ମୋ ଝିଅର ଆଜି ସ୍କୁଲ ନଥିଲା, ସେକେଣ୍ଡ ସଟରଡେ, ତ ସିଏ ଯାଇନଥିଲା। ତାକୁ ଖୁଆଇ ଦେଇକି ଆସିକି ଦେଖେ ତ ଏତେ ସାରା ବାସନ ପଡ଼ିଛି। ବାସନ ତକ ଦେଖିକି ଦେଲା ବେଳକୁ ଭାତ ହୋଇଗଲାଣି ଏପଟେ। ତ ଭାତ ତକ ଗାଳି ଦେଇକି ପୁଣି କାମରେ ଲାଗିବାକୁ ପଡ଼ିବ। ଭାତ ଗାଳିବାଟା ମୋ ପାଇଁ ବହୁତ କଷ୍ଟ, ମୁଁ ଭଲସେ ଧରି ହିଁ ପାରେନି, କିନ୍ତୁ କ'ଣ କରିବା, ଗାଳିବାକୁ ତ ପଡ଼େ। ଗାଳିବାକୁ ତ ପଡ଼େ। ତାପରେ ବାସନ ତକ ଧୋଇଦେଲି ମାଜିକି। ବାସନ ତକ ମାଜିକି ଧୋଇଦେଲି। ଧୋଇ ସାରିଲା ପରେ ଆସିକି ଦେଖେ ତ ମୋ ହଜବେଣ୍ଡ ଏଠି ଟିକେ ଟେମ୍ପର ମାରୁଛନ୍ତି, ଟିକେ ସଜବାଜ ହେଉଛନ୍ତି। କ'ଣ ନିଶ ଦାଢ଼ି ଟିକେ ସାଇଜ୍ କରୁଛନ୍ତି ଆଉ। ତାପରେ ମୁଁ କାମ କରିକି ବହୁତ ଥକି ଯାଇଥିଲି, ଆସିକି ଟିକେ ହାଲକା ହେଉଛି। ମୁଁ ଆଜି ସକାଳୁ ମୋର କିଛି ସିରିଏଲ୍ ଦେଖିନଥିଲି, ଏବେ ଟିକେ ସିରିଏଲ୍ ଦେଖିବା ଟାଇମ୍। ଷ୍ଟାର୍ ପ୍ଲସ୍ରେ ଦୁଇଟା ହିଁ ସିରିଏଲ୍ ଦେଖେ, ଟିକେ ସିରିଏଲ୍ ଦେଖିବାକୁ ବସିଲି। ଏଇଟା